ରେ ରେ ନରାଧମ, ରେ ରେ ନରାଧମ, କାଳକାର ଦୈତ୍ୟ, ଦ୍ୱାବିଂଶ ଦୋର୍ଦଣ୍ଡେ ତୋର ମୃତ୍ୟୁ ସୁନିଶ୍ଚିତ। ମହିରାବଣର ପୁତ୍ର ଭାବି ହେଉଛୁ କି ସୁଖୀ? ତତେ ମାରିବି, ତତେ ମାରିବି ମୁଁ ରୂପ ଧରି ଏକାଦଶ ମୁଖୀ। ରାମାୟଣର ମାନବିକ ମୂଲ୍ୟବୋଧକୁ ଜଗନ୍ନାଥ ଚେତନାରେ ଯେଉଁ ଲୀଳାଭିତ୍ତିକ ନାଟ୍ୟ ଉତ୍ସବ କରାଯାଏ, ତାହା ହେଉଛି ସାଇଜାତ। ତେବେ ସାଇଜାତର ମୁଖ୍ୟ ଆକର୍ଷଣ ହେଉଛି ଏକ ଲୋକ କଳାକାର, ଯିଏକି ପ୍ରମୁଖ ପାରମ୍ପରିକ ଚରିତ୍ରର ସାଂସ୍କୃତିକ ମୂଲ୍ୟବୋଧକୁ ପରିପ୍ରକାଶ କରନ୍ତି। ଆମେ ଆଜି ଏକ ନିଆରା କଳାକାରଙ୍କ ବିଷୟରେ କହିବୁ, ପୁରୀର କୁଣ୍ଢେଇପେଟ ସାହିର ଭାନୁପ୍ରସାଦ ମହାପାତ୍ର। ହଁ ଆଜ୍ଞା, ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ହେଲେ ନିଜ ମାଟି ଆଉ ଜଗନ୍ନାଥ ସଂସ୍କୃତି ପାଇଁ ଲୋକ କଳାକାର ହିଁ ତାଙ୍କର ପ୍ରକୃତ ପରିଚୟ। ଏନେଇ ସେ ଦୀର୍ଘ ମାସ ଧରି ଅଭ୍ୟାସ ଜାରି ରଖିବା ସହିତ ନିଜକୁ ଫିଟ୍ ମଧ୍ୟ ରଖିଥାନ୍ତି ଏବଂ ଅନ୍ୟମାନଙ୍କ ପାଇଁ ସାଜିଥାନ୍ତି ଏକ ପ୍ରେରଣାର ଉତ୍ସ। ଜୟ ଜଗନ୍ନାଥ, ମୁଁ ଭାନୁପ୍ରସାଦ ମହାପାତ୍ର। ମୁଁ ସାହିଯାତ୍ରାରେ ଗତ 3 ବର୍ଷ ଧରି ଅଭିନୟ କରିଅଛି, ଚରିତ୍ରରେ ବନ୍ଧ ହେଉଛି। ତ ଏହି ବର୍ଷ ଏକ ନୂଆ ଚରିତ୍ରରେ ଆଉ ଥରେ ଅବତରଣ କରିବାକୁ ଯାଉଛି। ସେ ଚରିତ୍ରର ନାଁ ହେଉଛି ଏକାଦଶମୁଖୀ ମହାବୀର ବା ଏକାଦଶ ରୁଦ୍ର। ଏଇ ମହାବୀରଙ୍କର ରୂପଟି ମହିରାବଣର ପୁତ୍ର କାଳକାର ମୁଖକୁ ବଧ କରିବା ପାଇଁ ସେ ରାମଙ୍କର ଆଦେଶ ନେଇ ଚୈତ୍ର ପୂର୍ଣ୍ଣିମାରେ ଜନ୍ମଲାଭ କରିଥିଲେ ଓ 11 ମୁଖ ବିଶିଷ୍ଟ କାଳକାର ମୁଖ ରାକ୍ଷସକୁ ସେ ବଧ କରିଥିଲେ। ତ ଏହି ରୂପରେ ସେ 11ଟି ମୁଖ ଧାରଣ କରିଥିଲେ ଓ 11ଟି ମୁଖରୁ 10ଟି ମୁଖ 10ଟି ଦିଗକୁ ଦର୍ଶାଏ ଓ ତା ସହିତ ଶ୍ରୀରାମଙ୍କର ଏକ ମୁଖ ଥିଲା, ସେଇ ମୁଖଟି ସର୍ବ ଦିଗକୁ ରକ୍ଷା କରେ। ତ ଏହି ରୂପର ଅର୍ଥ କାଳକାର ରୂପର କାଳକାର ମୁଖର ବଧ ପାଇଁ ସେ ଚୈତ୍ର ପୂର୍ଣ୍ଣିମାରେ ଜନ୍ମ ନେଇଥିଲେ। ଓ ଏହି ଚରିତ୍ର ପାଇଁ ମୁଁ ବିଭିନ୍ନ ପ୍ରକାର ଡାକ ଲେଖିଛି ଓ ତା ସହିତ ଯେଉଁ ଚଣ୍ଡ ନିଶାରୁକ ବାଦ୍ୟ, ବୀର ବାଦ୍ୟରେ ତାହା ନୃତ୍ୟ ରହିବ। ତ 11 ତାରିଖ ଦିନ ଆମ ସାହି ଯାତ୍ରାରେ କୁଣ୍ଢାଇ ବେଣ୍ଟ ସାହିରୁ ଦୋଳମଣ୍ଡପ ସାହିକୁ ଯେଉଁ ସାହି ଯାତ୍ରାରେ ଯାତ୍ରା ଗମନ କରିବ, ସେହି ଯାତ୍ରାରେ ମୁଁ ପାର୍ଟିସିପେଟ୍ କରୁଛି ଆଉ ସେଇ ଯାତ୍ରାରେ ଦୋଳମଣ୍ଡପ ସାହିକୁ ଗମନ କରିବି। ସାହିଯାତ୍ରାରେ ଏଇ ଯେଉଁ ନୂଆ ଚରିତ୍ରରେ ଆପଣ ଆସିବେ, ତେବେ ଏଥିପାଇଁ ଆପଣ ନିଜର ଅଭ୍ୟାସ କିଭଳି ଜାରି ରଖିଥିଲେ? ତ ମୁଁ ପ୍ରତିଦିନ ଏକ୍ସରସାଇଜ୍ କରେ, ପ୍ରତିଦିନ ବ୍ୟାୟାମ କରେ। ତା ସହିତ ଗତ 1 ମାସରେ ମୁଁ ପୁରୀକୁ ଆସିଲା ପରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପ୍ରାକ୍ଟିସ୍ କରେ, ଡ୍ୟାନ୍ସ ପ୍ରାକ୍ଟିସ୍। ତ ଏହିପରି ଭାବରେ ତା'ର ଅଭ୍ୟାସ ରହିବ। ତା ସହିତ ଯେଉଁ ଡାକ ଗୁଡ଼ିକ ଥାଏ, ତାହାକୁ ମଧ୍ୟ ଅଭ୍ୟାସ କରିବାକୁ ପଡ଼େ। ତ ଏହିସବୁ ମୁଁ ମେନଲି ଫିଟନେସ୍ ଉପରେ, ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ଆବଶ୍ୟକ ଏହି ସାହି ଯାତ୍ରାରେ ଭାଗ ନେବା ପାଇଁ। ନିଜର ଜବ୍ ଲାଇଫ୍ ସହିତ ଏଇ ଅଭ୍ୟାସ ଏବଂ ବ୍ୟାୟାମ ପାଇଁ ସମୟ କିପରି କାଢ଼ନ୍ତି? ମୁଁ ସଫ୍ଟୱେୟାର ଇଞ୍ଜିନିୟର, ଆମେ ସଫ୍ଟୱେୟାର ଇଞ୍ଜିନିୟର। ମୁଁ ବାଙ୍ଗାଲୋରରେ ଜବ୍ କରେ। ତ ଏଠି ସାହି ଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ପ୍ରତି ମାସରେ ଏଇ ଏପ୍ରିଲ କି ମାର୍ଚ୍ଚ ମାସରେ ୱାର୍କ ଫ୍ରମ୍ ହୋମ୍ ନେଇକି ଘରକୁ ଆସେ। ମୋର ଗୋଟେ ଆଥଲେଟ୍ ହେବାକୁ ଇଚ୍ଛା ଥିଲା, ଯାହାକି ମୁଁ ଗତ 1 ବର୍ଷ ଧରି ଚେଷ୍ଟା କରୁଅଛି। ତ ଏକ କ୍ରସଫିଟ୍ ଆଥଲେଟ୍ ହେବା ମୋର ବହୁତ ଇଚ୍ଛା। ତ ସାହିଯାତ୍ରା ପରେ ମୁଁ ସେଇ ଜିନିଷରେ ଆଉ ଟିକେ ଅଧିକ ଫୋକସ୍ କରିବି। ଆପଣ ଯେଉଁ ନୂଆ ଚରିତ୍ରରେ ଆସୁଛନ୍ତି, ତା'ର ଏକ ଡାକ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ତ ଏହାର ଏକ ଡାକ ମୁଁ ଲେଖିଛି। କାଳକାରକୁ ବଧ କରିବା ପାଇଁ ଏକାଦଶ ମୁଖ ମହାବୀର ସିଏ କାଳକାର ମୁଖ ସାମ୍ନାରେ ଏକ ଡାକଟି କହୁଛନ୍ତି। ରେ ରେ ନରାଧମ, ରେ ରେ ନରାଧମ, କାଳକାର ଦୈତ୍ୟ, ଦ୍ୱାବିଂଶ ଦୋର୍ଦଣ୍ଡେ ତୋର ମୃତ୍ୟୁ ସୁନିଶ୍ଚିତ। ମହିରାବଣର ପୁତ୍ର ଭାବି ହେଉଛୁ କି ସୁଖୀ? ତତେ ମାରିବି, ତତେ ମାରିବି ମୁଁ ରୂପ ଧରି ଏକାଦଶ ମୁଖୀ। କିଛି କଳାକାର ସାହିଯାତ୍ରାରେ କିଛି ନିର୍ଦ୍ଦିଷ୍ଟ ଚରିତ୍ରରେ ହିଁ ପ୍ରତିବର୍ଷ ଆସନ୍ତି, ହେଲେ ଆପଣ ଭିନ୍ନ ଭିନ୍ନ ଚରିତ୍ରରେ ସାହିଯାତ୍ରା ଆସୁଛନ୍ତି। ତ କେମିତି ଏଥିପାଇଁ ଅଭ୍ୟାସ କରନ୍ତି, ସେ ଚରିତ୍ର ବିଷୟରେ ଜାଣନ୍ତି? ତ ମୋର ଆମେ ଯେତେବେଳେ ସାହିଯାତ୍ରା 2022ରେ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ଦୁଇଟି ଘନିଷ୍ଠ ବନ୍ଧୁ ମୋତେ କହିଲେ କି ଆପଣ ବନ୍ଧାନ୍ତୁ, ତୁମେ ପାରିବ, ଏଇ ଜିନିଷଟି କରିପାରିବ। ତ ସେହି ସମୟରେ ଆମେ 2 3 ଜଣ କଥାବାର୍ତ୍ତା ହେଲୁ କି ଏକ ନୂଆ ଜିନିଷ କରିବା। ତ ସେହି ବର୍ଷଠାରୁ ପ୍ରତିବର୍ଷ ଆମେ ନୂଆ ନୂଆ ଚରିତ୍ର ଅବତରଣ କରି ଆସୁଅଛୁ। ତା ସହିତ ଆମେ ଛୋଟ ପିଲାବେଳୁ ଯେଉଁ ଯେଉଁ ଚରିତ୍ର ଦେଖି ଆସୁଅଛୁ, ତାଠାରୁ ବି ଅଧିକ ଚରିତ୍ର ଆମର ସନାତନ ଧର୍ମରେ ରହିଅଛି, ଯାହାକୁ କି ଆମେ ଏକ୍ସପ୍ଲୋର କରି ତାହାକୁ ତାହା ଉପରେ କାର୍ଯ୍ୟ କରି ତାକୁ ସେଇ ଚରିତ୍ରକୁ ଏକ ଜୀବନ୍ତ ରୂପ ଦେବା, ତାହା ହିଁ ମୋର ମୁଖ୍ୟ ଆଶା। ନିଶ୍ଚିତ ଭାବରେ ଏଇ ଚଳିତ ସାହିଯାତ୍ରାରେ ଯେଉଁ ନୂଆ ଚରିତ୍ରରେ ଆପଣ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ, ଜୟ ଜଗନ୍ନାଥ।